ପଞ୍ଚମ ଶ୍ରେଣୀରେ ପଢ଼େ। ମୋତେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର କାମ ମୁଖ୍ୟ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀଙ୍କୁ ତଦାରଖ କରିବା ଓ ମନ୍ତ୍ରିମଣ୍ଡଳର ସମନ୍ୱୟକୁ ରକ୍ଷା କରିବା। ମୋ ନାମ ସାଇସ୍ମିତା ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋତେ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର କାମ ଏହିକି ଯେ ଶ୍ରେଣୀ ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଖାତା ଆଦାୟ କରିବା ଓ ବହିପତ୍ର ସଜାଡ଼ିବା ମୋର କାମ। ସ୍ମିତା ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋତେ ସ୍ୱାସ୍ଥ୍ୟ ମନ୍ତ୍ରୀ କାମ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପିଲାମାନଙ୍କର ଯେଉଁ ପୋଷାକ, ପାଣି, ପିଇବା ପାଣି, ଆଉ ନଖ କାଟି ଓ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଯେଉଁ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ମୋର କାମ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ମୋତେ ବିନା ମନ୍ତ୍ରୀ କରିପାରିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର କାମ ବିଦ୍ୟାଳୟରେ ଝିଅମାନଙ୍କର ସୁବିଧା ଅସୁବିଧା ବୁଝିବା। ମୋର ନାମ ସତ୍ୟସାଇ ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋତେ ପରିବେଶ ଓ ପରିମଳ ମନ୍ତ୍ରୀ ଦେଇଥିବାରୁ ମୁଁ ଧନ୍ୟବାଦ କରୁଛି। ମୋର କାମ ହେଉଛି ମୁଁ ଶ୍ରେଣୀ ଗୃହର ପରିଷ୍କାର ପରିଚ୍ଛନ୍ନ ରକ୍ଷା କରିବି ଓ ସେ ପିଲାମାନଙ୍କ ଶୃଙ୍ଖଳା ରକ୍ଷା କରିବି ଓ ଶ୍ରେଣୀ ଗୃହର ସଫାସୁତୁରା ରଖିବି ଓ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବି। ମୁଁ ପଞ୍ଚମ ଶ୍ରେଣୀରେ